ହେଲା ଭାଇ ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। କେତେ ଲୁଗାପଟା ସବୁ ପଡ଼ିଛି ବାହାଘର 4 ଦିନ ହେଲା, ଖାଲି ଭୋଜିରେ ହୋଇତେ ଯାଉଛି, ବାହାଘରରେ ସବୁଆଡ଼େ ଯାଉଛୁ, ସେଥିପାଇଁ କିଛି ସଫା ବି ହେଇନି, ସବୁ ପଡ଼ିଛି ଏମିତି। କିଛି ବି ମୁଁ ବ୍ଲଗିଂ ଏଡ଼ିଟିଂ କରିପାରୁନି, ସବୁ ଏମିତି ଭିଡ଼ିଓ କରିଦେଇଛି ହେଲେ ଏଡ଼ିଟିଂ କରିପାରୁନି, ସବୁ ଫ୍ରି ହେଲେ କରିବି। ଏବେ ସବୁ ଲୁଗାପଟା କେତେ ପଡ଼ିଛି ଘର ଗୋଟା ଯାକ, ଆଜି ବାହାଘର ଲାଷ୍ଟ, ଆଜି ସରିବ ବାହାଘର। ଆଜି ଯାଉଛି ମୁଁ ଆମ ପୁଅ ବାହାଘରରେ, ଆଜି ଭୋଜି ଅଛି, 26ରେ ବାହାଘର ଥିଲା। ଚାଲୁ ଏବେ ବାହାଘର ଦେଖିବା କ'ଣ କ'ଣ ହେଉଛି। ମୁଁ ଆମରକୁ ବି ବହୁତ ଦିନରୁ ଯାଇନି, ଯାଉଛି ଆଜି। ଏବେ ତ ବାହାରିଲୁ, ଏବେ ଯିବୁ। ଆମ ଗାଡ଼ି ବାହାରିଲା, ଏବେ ଯିବୁ। କାର ଭିତରେ ମୋର ଖାଇଲେ ନା ସବୁ ଇଏ କଲେ ନା, ଏମାନେ ବି ଯିବେ ତାଙ୍କ ମିତା ପୁଅ ତ ଏଠି ଡ୍ୟାନ୍ସ କରୁଛି, ସିଏ ମାନେ ସାଉଣ୍ଡ ବାଜିଲା ମାନେ ହିଁ ଡ୍ୟାନ୍ସ, ଦେଖ କେତେ ସେ ମଜାମସ୍ତି କରୁଛି, ସେ ପୁରା ତା'ର ଖେଳିବାରେ ଲାଗିଛି। ଆଉ ଏନିକି ରିଧିମାଙ୍କୁ ତ ସମସ୍ତେ ହେଉଛନ୍ତି ଟୁଇନ୍ ଶ୍ରଦ୍ଧେ, ଦେଖିବାକୁ ନାହିଁ। ସିଏ ଏନି ହେଉଛି ମୋ ଝିଆରୀ ଆଉ ରିଧି ତ ମୋ ଝିଅ, ସମସ୍ତେ ଭାବୁଛନ୍ତି ସେମାନେ ଜାଆଁଳା ବୋଲି। ମମି ବି ଖାଇବ ହେଲା, ତୁ ଖା ଚିକେନ ଖାଅ। ମମି ବି ଖାଇବ ହେଲା, ଦେଖି ଦେଖି ମମି ଖାଇବ। ବହୁତ ହିଁ ବଢ଼ିଆ ତ ସଜସଜା ହେଇଛି, ଭୋଜି ବି ବହୁତ ହିଁ ଭଲ ହେଇଥିଲା। ମାମୁଁ ଘରକୁ ବହୁତ ଦିନ ପରେ ଆସିଛି, ଲାଷ୍ଟ ବାହାଘର,
ଆଗରୁ ଆସିଥିଲି ବାହାଘର ପାଇଁ ତ ଏଇଟା ମାମୁଁ ପୁଅର ଲାଷ୍ଟ ବାହାଘର, ଆଉ କେହି ବାହାଘର ହେବା ପାଇଁ ଏମିତି ନାହାନ୍ତି। ଯେଉଁମାନେ ବି ଛୋଟ ଛୋଟ ମାନେ ନାତି ନାତୁଣୀ ମାନେ ଏଥର ବାହାଘର ହେବେ, କିନ୍ତୁ ମାମୁଁଙ୍କ ପୁଅ ଝିଅମାନେ ସମସ୍ତଙ୍କର ବାହାଘର ସରିଗଲା। ଏବେ ସବୁ ଏକାଠି ଆଜି ବହୁତ ହିଁ ମଜାମସ୍ତି କରୁଛୁ। ଆମ ଘର ସମସ୍ତେ ଆସନ୍ତି, ବାପା ମାଆ ମାନେ ସମସ୍ତେ ମାନେ ମିଶିକି ମାନେ ସବୁ ଏକାଠି ଦେଖାଗଲା, ବହୁତ ଖୁସି ଲାଗିଲା। କୋଉଠି ଯାଉଛୁ ପାଗଳ? ଚାମଚ ମୋ ପାଇଛି ଆଉ ଠିକ।